ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରୋହନ ଅନୁର ସ୍ୱାମୀ ଅନୁ ପାଖକୁ ଆସିଥାଏ। ଅନୁ କୁହେ, ଏସବୁ କ'ଣ ରୋହନ, ମୁଁ କିଛି ବି ବୁଝିପାରୁନି। ରୋହନ କୁହେ, ସବୁ ପରେ ଯଦି ରିୟା ତମକୁ ପ୍ରଶ୍ନ ପଚାରିବେ ସତରେ ତମ ସ୍ୱାମୀ ଅଛନ୍ତି ନା ନାହାନ୍ତି, ତାହେଲେ ତମେ କି ଉତ୍ତର ଦେବ? ଅନୁ କୁହେ, ରୋହନ। ରୋହନ କୁହେ, ଯାହା ବି ହେଇଛି ସବୁ କିଛି ଭାବିଚିନ୍ତିକି ହେଇଛି ଅନୁ। ରାଜବାବୁ ଯେବେ ନିରୁପାୟ ହେଇକି ଏସବୁ କଥା ମୋତେ କହିଲେ, ମୁଁ ତାଙ୍କ କଥାରେ ରାଜି ହୋଇଗଲି। ଆଉ ଏବେ ଏଠିକି ଆସିକି ଯେଉଁ ପରିସ୍ଥିତି ଦେଖୁଛି, ଆଉ ମୁଁ ସିଓର ଯେ ରାଜବାବୁଙ୍କ କଥାରେ ରାଜି ହେଇକି ମୁଁ ଠିକ୍ କରିଛି। ଅନୁ କୁହେ, ତମକୁ କାହିଁକି ଲାଗୁଛି ଯେ ତମେ ରାଜବାବୁଙ୍କ କଥାରେ ରାଜି ହେଇକି ଠିକ୍ କରିଛ ବୋଲି? ରୋହନ କୁହେ, ଯେତେବେଳେ ରାଜବାବୁଙ୍କ ଠାରୁ ସବୁ କଥା ଶୁଣିଲି, ରିୟାଙ୍କ ଘରକୁ ଫେରିଆସିବାଟା ମୋ ମନରେ କାହିଁକି ସନ୍ଦେହ କ୍ରିଏଟ୍ କରିଥିଲା। ଆଉ ତାପରେ ଅନୁ, ଏ ଘଟଣାଟା ସାମ୍ନାରେ ଯେତିକି ସହଜ ଲାଗୁଛି, ଆକ୍ଚୁଆଲି ସେଇଟା ସେତେ ସହଜ ନୁହେଁ। ଅନୁ କୁହେ, ତମେ କ'ଣ କହିବା ପାଇଁ ଚାହୁଁଛ? ରୋହନ କୁହେ, ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ କାହାଣୀ ଲୁଚିକି ରହିଛି। ଅନୁ କୁହେ, କାହାଣୀ ମାନେ ତମେ କ'ଣ ଭାବୁଛ ରୋହନ? ମାନେ ତମକୁ କ'ଣ ସତରେ ଲାଗୁଛି ଯେ ଇଏ ରାଜବାବୁଙ୍କ ସ୍ତ୍ରୀ ନୁହଁ ବୋଲି? ରୋହନ କୁହେ, ଏବେ ଯାଏଁ ସନ୍ଦେହରେ ଅଛି। ସିଓର ହେବା ପାଇଁ ପ୍ରମାଣ ଦରକାର। ଆଉ ଅନୁ, ପ୍ରମାଣ ପାଇଁ ଆମକୁ କିଛି ସମୟ ଦରକାର ପଡ଼ିବ। ଟିକେ ଭାବି ଦେଖିଲ, ଜଣେ ସ୍ୱାମୀ ନିଜ ସ୍ତ୍ରୀର ଅନ୍ତିମ ସଂସ୍କାର କରିସାରିଲା ପରେ ସେ ଫେରିଆସିବ କେମିତି? ତା ଛଡ଼ା ରିୟାଙ୍କ କଥାରେ କେତେ ସତ୍ୟତା ଅଛି, ସେଇଟା ଆଗକୁ ଜଣାପଡ଼ିବ। ଆଉ ରିୟା କେଉଁଠି ଥିଲେ, ଆଉ ଏତେ ଦିନ କ'ଣ କରୁଥିଲେ? ଅନୁ କୁହେ, ସେସବୁ କଥା ଠିକ୍ ଯେ ରୋହନ, ହେଲେ ମୁଁ ରାଜବାବୁଙ୍କୁ ଠିକ୍ ସେ ଚାହିଁ ବି ପାରୁନି। କଥା ହେବା ତ ତାଙ୍କ ସହିତ ମୋ ପାଇଁ ସ୍ୱପ୍ନ ହେଇଗଲାଣି। ରୋହନ କୁହେ, ତମେ ବ୍ୟସ୍ତ ହୁଅନି ଅନୁ, ସେ ବ୍ୟବସ୍ଥା କରିବା ପାଇଁ ତ ମୁଁ ଏଠିକି ଆସିଛି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।